डिवोर्स पेपर ହେଁ ସେଟା କ'ଣ? आजिठू आ तुम सह रही ହେଁ ରହିବନି? ना ତୁମେ ମୋ ସହ ରହିବନି? ବର୍ଷା ମୋତେ ଛାଡ଼ି ପଳେଇବ? कहीं न छाड़बार कौन अच्छी आलू पोड़ा शुखुआ पोड़ा बैगण पोड़ा सब करल ताले कहीं छाड़बी तमें कौच कि तुम शुखुआ पोड़ा खाइब तापर जो मुझे करबिनी କରିବନି? ହେଁ କରିବନି ମାନେ କେବେ କରିବନି? ना जेबे करूଥିଲି ସେତେବେଳେ ତ ଖାଉନଥିଲ ଆଉ ଯେତେବେଳେ କରିବିନି କହୁଛି ତମେ କହୁଛ ଖାଇବ। ହେ ଛିଛି ବୋଉ ରାଣ ମୁଁ ଆଉ ସେସବୁ କିଛି ଖାଇବିନି। ଆଜି କହୁଛ ତମେ ଖାଇବନି କାଲି କହିବ ଖାଇବ ତମ ବାପା ଖାଇବେ। ଛିଛି ସେସବୁ ମୁଁ କେବେ ବି ଭାବିନି। ପରେ ଯେତେବେଳେ ଘରେ ଏକା ଥିବି ମୋ ଭାଇ ଯେଦିନ ଘରକୁ ଆସିବେ ତମ ଭାଇ ଯଦି କହିଲେ ଶୁଖୁଆପୋଡ଼ା କରିବାକୁ ମୋ ଗାଁ ରାଣ ବୋଉ ରାଣ ପିଦା ରାଣ କେହି ଖାଇବେନି।